ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ସେମିତି ବି ଭଲରେ ଥାନ୍ତୁ। ଆଉ ଆଜିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ଭୁବନେଶ୍ୱରର କେଶରୀ ମହଲରେ ଥିବା ପ୍ରାଇମ୍ ଫ୍ୟାସନ୍ରେ, ଯେଉଁଟାକି ଆଗେ ଗୀତା ଫ୍ୟାସନ୍ ଥିଲା, ଏବେ ପ୍ରାଇମ୍ ଫ୍ୟାସନ୍ ହୋଇଯାଇଛି। ମାନେ ଗୀତା ଫ୍ୟାସନ୍ ଉଠିଯାଇଛି ଉପରକୁ କହୁଛନ୍ତି, ଏଠି ପ୍ରାଇମ୍ ଫ୍ୟାସନ୍। ତ ମୋର ଆପଣମାନେ କମେଣ୍ଟରେ ଜଣାଇଛନ୍ତି ବ୍ଲାକ୍ କଲର୍ କିମ୍ବା ହ୍ୱାଇଟ୍ କଲର୍ ଟପ୍ସ ଆଣିବା ପାଇଁ। ମୁଁ ଟପ୍ସ କିଣିବା ପାଇଁ ଆସିଛି ଆଜି, ଦେଖାଯାଉ ସେଇ ମନ ପସନ୍ଦର ମିଳୁଛି ନା ନାହିଁ। ଆଉ ଉପରେ ଅଛି ବୋଲି କହୁଛନ୍ତି, ଏଠି ସବୁ ଜେନ୍ଟସ୍ ମାନଙ୍କର। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଛି ଆମର ମହଲରେ ବୁଲୁ ବୁଲୁ ଖୁଡ଼ିଙ୍କ ସହିତ ଦେଖା ହେଇଗଲା। ଏଇଠି ଖୁଡ଼ିଙ୍କର ଏଇଟା ଚାମ୍ବର, ସେଇଠି ସବୁ କାମ କରନ୍ତି, ସିଲେଇରେ ପୁରା ନମ୍ବର ୱାନ୍ ତାଙ୍କର, ଝିଅ ବେଳୁ ସେ କରନ୍ତି, ଏକ୍ସପିରିଏନ୍ସ ବାଲା ପୁରା ମାଷ୍ଟର, ସିଲେଇ ମାଷ୍ଟର ସିଏ। କ୍ୟାରି ବ୍ୟାଗ୍, କେଉଁ ବ୍ୟାଗ୍ ଏଇଟା ଖୁଡ଼ି? କହନ୍ତି କ୍ୟାରି ବ୍ୟାଗ୍, ଯେତେ ପ୍ରକାର ଅଛି, ଯିଏ ନେବା କଥା ଏଇଠିକି ପଳେଇ ଆସିବ କେଶରୀ ମହଲ। ଖୁଡ଼ିଙ୍କର ସାଙ୍ଗ ଆମର କ୍ଲୋଜ୍ ଫ୍ରେଣ୍ଡ, ଏଇଠି ପାଖାପାଖି ମହଲ ତାଙ୍କର ସବୁ କ୍ଲୋଜ୍ ଫ୍ରେଣ୍ଡ। ସେମାନେ ତାଙ୍କ ବୁଟିକ୍ ନାମ ଦେଖନ୍ତୁ, ଏସବୁ ସୁନ୍ଦରୀ ମାନେ ଠିଆ ହେଇଛନ୍ତି, ଏସବୁ ମୁଖା ପିନ୍ଧିଛନ୍ତି, ଜଣେ ଖାଲି ମୁଖା ଖୋଲିଛି। ହଁ କହିଦିଅନ୍ତୁ କ'ଣ ଦରକାର, କାହାକୁ କ'ଣ କହିବେ। ଭଲ କାମ ହେଉଛି, ଆପଣମାନେ ସର୍ଭିସ୍ ବି ଏମିତି ଠିକ୍ ଟାଇମ୍ରେ ପାଇବେ, ଆଉ ମୋର ୱାର୍କ ବି ବହୁତ ଫିନିସିଂ ରହୁଛି, ଆପଣ ଆସିକି ଥରେ ଭିଜିଟ୍ କରନ୍ତୁ। ଭଲ ରେଟ୍ରେ ବି ମିଳିବ ନା? ଆଜ୍ଞା, ଏଇଟା ଆମର ଡିସ୍କାଉଣ୍ଟ ବି ଭଲ ରହୁଛି। ଆଚ୍ଛା, କାମ ବି ବହୁତ ଫିନିସିଂ ରହୁଛି, ଆଉ ଏଇଟା ଆମର ଖାଲି ସେମିତି ରହୁଛି, ଉପରେ ମୋର ୱାର୍କସପ୍ ବି ରହିଛି। ଆଜ୍ଞା, ଆଉ ଆମର ଡିସ୍କାଉଣ୍ଟ ବି ଭଲ ଦେଉଛି, ଫିନିସିଂ ବି ଆମେ ବହୁତ ଭଲ ଦେଉଛୁ। ହଉ ସାଙ୍ଗମାନେ, ଯେଉଁମାନେ ଚାହିଁବେ ଆସିଲା ବେଳେ ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖ କେଶରୀ ମହଲ, ସେ ଭିତରେ ଏଣ୍ଟ୍ରି କରିକି ଏଇ ଆଡ୍ରେସ୍ରେ ଆସି ପହଞ୍ଚିଯିବେ। ଏଠି ବି ମ୍ୟାଡ଼ାମ୍ ନାହାନ୍ତି ନା? କ'ଣ କରୁଛ ତମର ଖାଲି? ସବୁ ହେଉଛି ନା? ଏଠି ମ୍ୟାଡ଼ାମ୍ ନାହାନ୍ତି ଆମର, ସେ ଖୁଡ଼ିଙ୍କର ବି ଆଉ ଜଣେ କ୍ଲୋଜ୍ ଫ୍ରେଣ୍ଡ, ସେ ମ୍ୟାଡ଼ାମ୍ ନାହାନ୍ତି, ବୋଧେ ଖାଇବା ପାଇଁ ଲଞ୍ଚ କରିବାକୁ ଯାଇଛନ୍ତି। ସାଇଦୀପ ବୁଟିକ୍କୁ ଯଦି ଚାହିଁବେ ଆପଣମାନେ ଆସିକି ଯାହା ଦରକାର ବୁଲିକି ଯାଇପାରିବେ, ସିଲେଇ ବି ଦେଇପାରିବେ, ଲେହେଙ୍ଗା ଡ୍ରେସ୍ ସବୁ ହେଉଛି, କପଡ଼ା ବି ବିକ୍ରି ହେଉଛି, ଆପଣ ନେଇକି ବି ବନେଇ ପାରିବେ। ଓକେ, ଦେଖ
ଫ୍ରେଣ୍ଡ୍ସ ଏଇଠି ଆମ ଖୁଡ଼ିଙ୍କର ଆଉ ଜଣେ କ୍ଲୋଜ୍ ଫ୍ରେଣ୍ଡ୍ ଅଛନ୍ତି, ତାଙ୍କର ଆର୍ସି ବୁଟିକ୍ ଏଇଠି ବି। ଏଇଠି ବି ମ୍ୟାଡ଼ାମ୍ କ'ଣ କ'ଣ ସବୁ କରିଛନ୍ତି ଟିକେ କହିଲେ। ଆମର ମ୍ୟାଡ଼ାମ୍ ଲେହେଙ୍ଗା, କୁର୍ତ୍ତି, ଗାଉନ୍, ସାରାରା, ଗାରାରା ସବୁକିଛି ଏଠି ବନାଯାଉଛି। ଆପଣଙ୍କୁ ଭଲ ଭଲ ଜମ୍ପସୁଟ୍ ଆଉ ଆମର ୱେଷ୍ଟର୍ନ ଜିନିଷ ବି ହେଇପାରୁଛି, କରିଦେବୁ ପରଫେକ୍ଟ ଯେମିତି ଚାହୁଁଛନ୍ତି। ଆଉ ରେଟ୍ ବି ଆମର ବହୁତ ଭଲ ରହୁଛି, କାମ ବି ବହୁତ ଫିନିସିଂ ରହୁଛି। ଆମର ଥରେ ଆସନ୍ତୁ ଏଠି ବନାନ୍ତୁ, ଦେଖନ୍ତୁ ଆମର କେମିତି କାମ ଫିନିସିଂ ଆସୁଛି କ'ଣ, ତା'ପରେ ନେକ୍ସଟ ଟାଇମ୍ ନେଇକି ଆସିବେ ଯେମିତି ଭଲ ଲାଗିବ। ଓକେ ଫ୍ରେଣ୍ଡସ୍, ମିଳୁଛି ସବୁ, ଲଟକନ୍ ହଉ, ଲେସ୍ ସବୁକିଛି ମିଳୁଛି। ଆମର ହୋମ୍ ଡେଲିଭରି ବି ଅଛି, ଆମେ ହୋମ୍ ଡେଲିଭରି ବି କରିପାରିବୁ, ଯାହାକୁ ବି ଅସୁବିଧା ହେବ, ମାନେ ଏମିତି କାହାକୁ ପାଖରେ ଟାଇମ୍ ବି ନାହିଁ ଆଜିକାଲି ଯୁଗରେ, ଯେଉଁ ଅଫିସ୍ ଅଫିସ୍ ଯାଉଛନ୍ତି ଟାଇମ୍ ନାହିଁ, ତ ଆସିକି ଦେଇଦେବେ କି ମେଜରମେଣ୍ଟ ପଠାଇଦେଲେ ବି କାହା ହାତରେ ବି ଆମେ ହୋମ୍ ଡେଲିଭରି ବି କରିପାରିବୁ ଜିନିଷ। ଆରେ ବା ବଢ଼ିଆ, ତ ସୁବିଧା ଅଛି ଆଉ, ହୋମ୍ ଡେଲିଭରି ବି ଅଛି, ଫଟୋ ଚିତ୍ର କିମ୍ବା ଏମ୍ବ୍ରଏଡୋରୀ କାମ ବି ହେଉଛି, ଆମର ଜେନ୍ସଙ୍କ କାମ ବି ହେଉଛି। ଦେଖିଲେ ତ ଫ୍ରେଣ୍ଡସ୍, ଯାହାର ଯାହା ଦରକାର ଏଇଠିକି ପଳେଇ ଆସିବେ, କେଶରୀ ମହଲର ଆର୍ ସି ବିଟିକ୍ ଗ୍ରାଉଣ୍ଡ ଫ୍ଲୋର। ଫ୍ରେଣ୍ଡସ୍, ମୋର ଏବେ ସପିଂ କରିବା, ବୁଲାବୁଲି କରିବା ସବୁ ସରିଲା। ଏବେ ମୁଁ ରାସ୍ତାରେ ଫେରିବା ବାଟରେ ଏଇଠି ଦେଖନ୍ତୁ ରାମ ମନ୍ଦିର ପଡ଼ିଛି, ତ ଏଇଠି ଭଗବାନଙ୍କୁ ଜୁହାର କୋଟି କୋଟି। ମୋର ଦେଖୁଥିବା ସମସ୍ତ ଭିୟର୍ସମାନଙ୍କୁ ଖୁସିରେ ରଖିଥାନ୍ତୁ ଆଉ ସୁସ୍ଥ ରଖିଥାନ୍ତୁ। ଆପଣମାନେ ବି ସେଇଠି ରହି ମୁଣ୍ଡିଆ ମାରିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ କରି ଆମ ଭିଡ଼ିଓକୁ ଦେଖୁଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ପାଖକୁ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର୍, ସି ୟୁ ଟୁମରୋ।